ବରଗଡ଼ ଜିଲ୍ଲା ପରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଚାଷୀମାନଙ୍କର ବ୍ଲାକ୍ ପ୍ଲାଣ୍ଟ ହୁପରକୁ ନେଇ ଚିନ୍ତା ବଢ଼ିଯାଇଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ଏହି ବ୍ଲାକ୍ ପ୍ଲାଣ୍ଟ ହୁପର ଆକ୍ରାନ୍ତ ହେବା ଫଳରେ ଚାଷ ଜମିର ଫସଲ ସବୁ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ବର୍ତ୍ତମାନ ବରଗଡ଼ ଭଳି ଗଞ୍ଜାମ ଜିଲ୍ଲାର ଚାଷୀମାନେ ମଧ୍ୟ ନିଜ ଚାଷ ଜମିରେ ବର୍ତ୍ତମାନ ନିଆଁ ଲଗାଇବାକୁ ବାଧ୍ୟ ହୋଇଛନ୍ତି। ଆଉ ଯଦି ସରକାର ଏ ଦିଗରେ କୌଣସି ପଦକ୍ଷେପ ନ ନିଅନ୍ତି, କ୍ଷତିପୂରଣ ନ ଦିଅନ୍ତି, ତାହେଲେ ଚାଷୀ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ବୋଲି ମଧ୍ୟ ଚାଷୀମାନେ ଚେତାବନୀ ଦେଇଛନ୍ତି। ସବୁ ହେଇଗଲା, ଔଷଧ ପକାଇଲେ ମଧ୍ୟ ଆହୁରି ମାଳି ମାଳି ଯାଉଛି, ତାପରେ କ'ଣ କରିବି? ଆଉଥରେ ସାରିଲି, ଆଉଥରେ ସାରିଲେ ମଧ୍ୟ କିଛି କାମ ହେଲା, ତାପରେ ଗୋକନପୁର ଯାଇକି ଓସାରିଲି, କେଉଁ ଔଷଧ ମଧ୍ୟ କିଛି କାମ କଲା ନାହିଁ। ସବୁଯାକ ମୋର ଦୁଇ ଏକର ବିଲ ଏକଦମ ଜଳିଗଲା। ଲୋକ ମୁଣ୍ଡରେ ହାତ କରିକି ଏ କୃଷ୍ଣନଗର, ନିମକୋଡ଼ିଆ, କୃଷ୍ଣନଗର, ଧାନପୁର ଏ ଏରିଆ ସବୁ ଲୋକ ସବୁ କାନ୍ଦୁଛନ୍ତି ରହିତ। ଆଉ ଯେତେବେଳେ ଯିଏ ଆତ୍ମହତ୍ୟା କରିପାରିବ ଠିକଣା ନାହିଁ, ଆଜି ପର୍ଯ୍ୟନ୍ତ ସରକାର ମଧ୍ୟ ଚାହିଁ ଦେଖିବାକୁ ଆସୁନାହାନ୍ତି। ଚିକିଟି ତହସିଲ ଅନ୍ତର୍ଗତ କୃଷ୍ଣନଗର ଏବଂ ଲିମକୁଡ଼ିଆରେ ଆଜି ଚାଷୀମାନେ ଯେଉଁ ନିଆଁ ଲଗାଇଛନ୍ତି ନିଜ ଚାଷ ଜମିରେ, ତାହାକୁ କ୍ଷେତ୍ର ପ୍ରଦର୍ଶନ କରିବା ପାଇଁ ନିଜେ ଚିକିଟି ତହସିଲଦାର ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚନ୍ତି। ତାଙ୍କ ସହିତ ରାଜସ୍ୱ ବିଭାଗ କର୍ମଚାରୀମାନେ ମଧ୍ୟ ଆସି କ୍ଷତିଗ୍ରସ୍ତ ଚାଷ ଜମିକୁ ମଧ୍ୟ ପରିଦର୍ଶନ କରିଛନ୍ତି। ଆମେ ତାର ସର୍ଭେ ଜାରି ରଖିଛୁ, ଆଜି ରିପୋର୍ଟ ଦେଇଦେବୁ ଯେ ପେଷ୍ଟ ଆଟାକ୍ ହେଇଛି ଗୁଡ଼ାଏ ଜମିରେ, ଆଉ ତାର ଏରିଆ ସବୁ ମାପିକି ଆଉ ତାର ଖାତାଦାର କିଏ ଅଛନ୍ତି ତାଙ୍କର ରିପୋର୍ଟଟା ଦେବୁ। 7,500 ପରିମିତ ଏରିଆ ନଜରକୁ ଆସିଛି, ତାପରେ ହଁ ହେକ୍ଟର ହଁ, ତେଣୁ ଅଧିକା ହେଇପାରେ ବୋଲି ଆଶା କରାହେଉଛି। ଆମେ ସରକାରଙ୍କୁ ଗଲାକାଲି RDC ଲେବଲରୁ ଆମକୁ ନିର୍ଦ୍ଦେଶ ଆସିଛି ଯେ ଆପଣ ଏରିଆ ପରିଭ୍ରମଣ କରି କେତେ କେତେ ଏରିଆ ଆଫେକ୍ଟେଡ଼ ହେଇଛି ଆପଣଙ୍କୁ ଆମକୁ ଜଣାନ୍ତୁ। ନିଜେ ଯୋଗାଣ ମନ୍ତ୍ରୀ ଏ ନେଇ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ସେ କହିଛନ୍ତି ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକ, ଏପରିକି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଦୀର୍ଘ ପହଣିରେ ମଧ୍ୟ ଏଭଳି ଘଟଣା ଘଟିଛି। ଆଉ ଏ ନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବେ ଏବଂ ତୁରନ୍ତ କିଛି ପଦକ୍ଷେପ ନେବା ପାଇଁ ମଧ୍ୟ ସେ ପରାମର୍ଶ ଦେବେ ବୋଲି କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀମାନେ ଓ କୃଷିମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବି। ଆଜି ସେ ବିଭାଗୀୟ ସଚିବ ତାଙ୍କର ସିନିୟର ଅଫିସରମାନଙ୍କୁ, ସାଇଣ୍ଟିଷ୍ଟମାନଙ୍କୁ ଫିଲ୍ଡକୁ ପଠାଇଛନ୍ତି ଏବଂ ଆଇ ଥିଙ୍କ ୱିଦିନ୍ 1 or 2 days ତାଙ୍କର ସାର୍ଟ ଆଉଟ୍ ପ୍ରୋବ୍ଲେମ୍ ହୋଇଯିବ। ଅମଳ ହେବାକୁ ଥିବା ଚାଷ ଜମିରେ ବ୍ଲାକ୍ ପ୍ଲାଣ୍ଟ ହୁପର୍ର ଆକ୍ରାନ୍ତ ବର୍ତ୍ତମାନ ଚାଷୀମାନଙ୍କର ମୁଣ୍ଡବଥାକୁ ଓ ଚିନ୍ତାକୁ ଦ୍ୱିଗୁଣିତ କରିଦେଇଛି। ଯଦି ବେଳ ଥାଉଣୁ କୃଷି ବିଭାଗ ଅଥବା ରାଜ୍ୟ ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗକୁ ଯେ ଚାଷୀ ଆତ୍ମହତ୍ୟା ଘଟଣା ନ ବୃଦ୍ଧି ହେବ, ଏହା କହିବା ମଧ୍ୟ ମୁସ୍କିଲ ହୋଇପଡ଼ିବ। ଓଡ଼ିଶା ଆସୁଛନ୍ତି ସମାଜସେବୀ ଆନା ହାଜରେ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜଗତସିଂହପୁରରେ ହେବାକୁ ଥିବା ଚାଷୀ ସମାବେଶରେ ଯୋଗଦେବେ ଆନା ହଜାରେ। ଏନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସମ୍ମିଳନୀ ପକ୍ଷରୁ କୁହାଯାଇଛି ଯେ ଯେପରି ଭାବେ ପ୍ରାଇସ୍ ପେଷ୍ଟିଜ୍କୁ ନେଇକି ଯେପରି ଭାବେ ଆନ୍ଦୋଳନ ଆରମ୍ଭ କରିଛି ନବନିର୍ମାଣ କୃଷକ ସଂଗଠନ, ଦୀର୍ଘଦିନ ଧରି ଏହି ଆନ୍ଦୋଳନ ଆରମ୍ଭ କରିଛି, କିନ୍ତୁ ସରକାର ଏହା ଉପରେ ଦୃଷ୍ଟି ଦେଉନାହାନ୍ତି। ତେଣୁ ଆନା ହଜାରେଙ୍କୁ ଆଣି ଚାଷୀ ସମାବେଶ ଆରମ୍ଭ କରାଯିବ, ଏହି ଆନ୍ଦୋଳନକୁ ରାଜ୍ୟବ୍ୟାପୀ କରାଯିବ, ଜୋରଦାର କରାଯିବ, ପ୍ରତ୍ୟେକ ଜିଲ୍ଲାରେ କରାଯିବ। ରାଜ୍ୟ ସରକାର ଯେପରି ଭାବେ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତାରଣା କରୁଛନ୍ତି, ଏହାକୁ ନେଇ ଜୋରଦାର ଆନ୍ଦୋଳନ ହେବ ବୋଲି ସିଧାସଳଖ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ବରଗଡ଼ ସମେତ ରାଜ୍ୟରେ ଯେପରି ଭାବେ ଚାଷୀ ଆତ୍ମହତ୍ୟା ଘଟଣା ବଢ଼ି ଚାଲିଛି, ଏହାକୁ ସରକାର ଦୃଷ୍ଟି ଦେଉନାହାନ୍ତି, ଏହାକୁ ନେଇ ମଧ୍ୟ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ପୂର୍ବତନ ସାଂସଦ ତଥା ନବନିର୍ମାଣ କୃଷକ ସଂଗଠନ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ। ସିଧାସଳଖ ସୌମ୍ୟରଞ୍ଜନ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିବା ସହ ସରକାର ଯେପରି ଭାବେ ଚାଷୀ ଆତ୍ମହତ୍ୟା ଘଟଣାକୁ ଗୁରୁତ୍ୱର ସହ ଗ୍ରହଣ କରିବା କଥା, ସେ କଥା ଉପରେ ଗୁରୁତ୍ୱ ଦେଉନାହାନ୍ତି। ଜାରି ଆସୁଛନ୍ତି, ସେ କାଲି ସମ୍ମତି ଦେଇଛନ୍ତି, ଆଜି ଫାଇନାଲାଇଜ୍ ହୋଇଯିବ। 99% ଯଦି ସ୍ୱାସ୍ଥ୍ୟ ଖରାପ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଆନା ହଜାରୀ ପହଞ୍ଚିବେ ମୁଖ୍ୟ ଅତିଥି ଭାବରେ। ସବୁ ଜିଲ୍ଲାରୁ ପ୍ରତିନିଧିମାନେ ଆସିବେ ଏବଂ ସେମାନେ ସାମିଲ ହେବେ ଆନା ହଜାରୀଙ୍କ ସହିତ। ରାଷ୍ଟ୍ରୀୟ ସ୍ତରର ଚାଷୀ ନେତୃତ୍ୱମାନେ ବି ପହଞ୍ଚିବେ ଏହି ଆନ୍ଦୋଳନକୁ ସମର୍ଥନ ଦେଇ। ମୁଖ୍ୟମନ୍ତ୍ରୀ ଯଦି କହିଛନ୍ତି ସେ ଚାଷୀଙ୍କ ସହିତ ଅଛି, ତାମାନେ ସେ ବୋଧେ ପରୋକ୍ଷରେ ସ୍ୱୀକାର କରୁଛନ୍ତି ଆତ୍ମହତ୍ୟାରେ ତାଙ୍କର ହାତ ଅଛି। ଇଏ ଗୋଟିଏ ଅତ୍ୟନ୍ତ ଅଦ୍ଭୁତ ପ୍ରତିକ୍ରିୟା। କୃଷିମନ୍ତ୍ରୀ ବର୍ତ୍ତମାନ ତଦନ୍ତ କଥା କହିବାକୁ ଆରମ୍ଭ କଲେଣି। ଅତୀତରେ ଯେତେବେଳେ ଚାଷୀମାନେ ଆତ୍ମହତ୍ୟା କରୁଥିଲେ, ଜିଲ୍ଲାପାଳ ମାନେ ମଧ୍ୟ ତାଙ୍କ ଘରକୁ ଯାଉନଥିଲେ, କେତେବେଳେ ବିଡ଼ିଓ ବା ସବ୍ କଲେକ୍ଟରମାନଙ୍କୁ ପଠାଇ ତାଙ୍କ ରିପୋର୍ଟ ଆଧାରରେ କେବଳ ଗୋଟେ ଖାମଖିଆଲି ବିବୃତ୍ତି ଦେଉଥିଲେ ଯେ ଏଇଟା ଗୋଟେ ଘରୋଇ କଳିରେ ହୋଇଥିବା, ଇଏ କୃଷି ଜନିତ କୌଣସି ସମସ୍ୟା ଯୋଗୁଁ ଆତ୍ମହତ୍ୟା ହୋଇନାହିଁ। ଜୋର ଧରିଲା ଓଡ଼ିଶାରେ ଚାଷୀ ରାଜନୀତି। ସରକାରଙ୍କୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କଲା ନବନିର୍ମାଣ କୃଷକ ସଂଗଠନ। ଜଗତସିଂହପୁରରେ ଚାଷୀ ସମାବେଶ କରି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଯୁଦ୍ଧଙ୍ଗ ଦେଇ ଡାକରା ଦେବ ନବନିର୍ମାଣ କୃଷକ ସଂଗଠନ। ଆଗେଇ ପାରୁନି 30 ବର୍ଷର ପୁରାତନ ବୃହତ୍ ଜଳସେଚନ ପ୍ରକଳ୍ପର କାର୍ଯ୍ୟ। 3 ଜଣ ମୁଖ୍ୟମନ୍ତ୍ରୀ ଯାହାର ଦେଇଥିଲେ ଶୁଭ, ବିସ୍ଥାପିତମାନଙ୍କୁ କ୍ଷତିପୂରଣ ମିଳୁନଥିବା ବେଳେ ବୁଡ଼ି ଅଞ୍ଚଳ ଲୋକମାନେ ଏଯାଏଁ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଏନେଇ NHRCଙ୍କ ନିର୍ଦ୍ଦେଶରେ ଉତ୍ତରାଞ୍ଚଳ ରାଜସ୍ୱ କମିଶନର କରିଥିଲେ ସରଜମିନ ତଦନ୍ତ। ଚୋଡ଼ା ବ୍ଲକ
ବାସୁଦେବପୁର ନିକଟ କାନପୁର ବୃହତ ଜଳସେଚନ ପ୍ରକଳ୍ପ। ଏହି ପ୍ରକଳ୍ପ ଦ୍ୱାରା 4 ବ୍ଲକର 248 ଗ୍ରାମ ଜଳସେଚିତ ହେବ। 431 କୋଟି ଟଙ୍କାରୁ ଆରମ୍ଭ କରି ଏହି ପ୍ରକଳ୍ପ ଏବେ ପହଞ୍ଚିଛି 2200 କୋଟି ଟଙ୍କାରେ। ହେଲେ ଗତ 2 ଦଶନ୍ଧି ଧରି ଏଠାରେ ବିସ୍ଥାପିତଙ୍କ ସମସ୍ୟାର ସମାଧାନ ହୋଇପାରିନଥିବା ବେଳେ ବିସ୍ଥାପିତମାନେ ଏବେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏନେଇ ସେମାନଙ୍କ ପକ୍ଷରୁ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଏକ ମାମଲା ରୁଜୁ ହୋଇଥିଲା, ଯାହାକୁ ନେଇ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ତଦନ୍ତ ଆରମ୍ଭ କରିଥିଲେ। ଥଇଥାନ ଉପରେ ଯେଉଁଟା ଭାଇଲେସନ୍ କରୁଛି ଏବଂ ଉଲ୍ଲଂଘନ ହେଉଛି ଆଇନକୁ, ସେଇଟାକୁ ଆମେ ଚ୍ୟାଲେଞ୍ଜ କରିଥିଲୁ ଏବଂ ସେଇଥିପାଇଁ ସେ ଇନକ୍ୱାରି କରିବା ପାଇଁ ଆସିଥିଲେ। ଚାଷ ଜମି ଯୋଗାଇଦେବା, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଗାଇଦେବା ଏବଂ ଯେଉଁଟା ମୌଳିକ ଅଧିକାର ଅଛି ସରକାର ଆମକୁ ଯୋଗାଇ ଦେଉଛି, ସେଥିରୁ ଆମକୁ 2006 ବାଦ ଦିଆଯାଇଥିଲା। ଗୋଟେ ରେବେନ୍ସାପୁର ଗାଁକୁ ସେଠି ଇଲେକ୍ଟ୍ରିସିଟି ଡିସ୍କନେକ୍ଟ କରିଛନ୍ତି, ସେଟା ଇମିଡିଏଟଲି ସର୍ଟ ଆଉଟ୍ କରିବା ପାଇଁ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟକୁ ଡାଇରେକ୍ସନ୍ ଗଲା। ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ବା ଆଧାର କାର୍ଡ଼ ଆଉ ପ୍ରାଇମେରୀ ଏଜୁକେସନ୍ ଏଗୁଡ଼ାକ ସବୁଆଡ଼େ ଚାଲୁଛି କି ନାହିଁ ତାର କ୍ଷେତ୍ରୀୟ ତଦନ୍ତ କରିକି ଆସିଛନ୍ତି RDC। ଏବଂ ଆଜି ଆଉ କିଛି ଇସ୍ୟୁ ଉପରେ ବିୟଣ୍ଡ ସମ୍ ନର୍ମସ୍ ଆଣ୍ଡ ପାରାମିଟର୍ସ ସେ ରାଜି ହୋଇଛନ୍ତି ଯେ ହ୍ୟୁମାନ୍ ରାଇଟ୍ସ ଏନ୍ସ୍ୟୋର୍ କରିବା ପାଇଁ 1972 ପରିବାରଙ୍କୁ ଆମେ ସମ୍ପୂର୍ଣ୍ଣ କମ୍ପେନ୍ସେସନ୍ ଦେଇସାରିଲୁଣି, ତେଣୁ ସେମାନେ ଥଇଥାନ ହୋଇଯାଇଛନ୍ତି। ତ ଯେଉଁମାନେ ବାକି ଅଛି ସେମାନେ ତାଙ୍କର ନିଜ ଉଦ୍ୟମରେ ତାଙ୍କର ଘର ଫର ତିଆରି କରିବେ, ସେ ତାଙ୍କ ଘର ସାରିନାହାନ୍ତି, ସାରିଲେ ସେ ତାଙ୍କ ବାକି ପଇସା ପାଇବେ। 300 ଖଣ୍ଡେ ପରିବାର ଅଛନ୍ତି, ତାଙ୍କ ପାଇଁ କଲୋନୀ ତିଆରି ହୋଇଛି ଅଲରେଡ଼ି କିଛି ଲୋକଙ୍କ ପାଇଁ, ଆଉ କିଛି ଲୋକଙ୍କ ପାଇଁ ତିଆରି ଚାଲିଛି, ସେଇଟା ବି ଗୋଟେ ବର୍ଷ ଭିତରେ ସରିବ। ଓଡ଼ିଶା ସରକାରରୁ ମୋତେ ନିର୍ଦ୍ଦେଶ ଅଛି କି ଏନକ୍ୱାରି କରିକି ତାଙ୍କୁ ରିପୋର୍ଟ ସବମିଟ୍ କରିବାର ଅଛି। ଆଜି ଯେଉଁ ଡିସପ୍ଲେସ୍ ଲୋକ ଥିଲେ ସେମାନଙ୍କର ମୁଁ ଶୁଣିଛୁ, ଶୁଣିଲା ପରେ ମୁଁ ସରକାରକୁ ଗୋଟେ ରିପୋର୍ଟ ମୁଁ ପଠାଇବି। ବିସ୍ଥାପିତମାନଙ୍କ ସମସ୍ୟାର ସମାଧାନ ନ ହୋଇପାରିବା କାରଣରୁ ଅଧାରେ ଅଟକିଛି କାନପୁର ବୃହତ ଜଳସେଚନ ପ୍ରକଳ୍ପର କାର୍ଯ୍ୟ। ଆଦିସିଂହ କ୍ଷେତ୍ର ପରିଦର୍ଶନ ତଥା ଆଲୋଚନା ପ୍ରକଳ୍ପ କାମକୁ କେତେ ତ୍ୱରାନ୍ୱିତ କରିବ ତଥା ବିସ୍ଥାପିତମାନଙ୍କ ସମସ୍ୟାର କେବେ ସମାଧାନ ହେବ, ଏବେ ତାକୁ ହିଁ ଅପେକ୍ଷା। ଏଇ ନଭେମ୍ବର ଭିତରେ ଭଙ୍ଗା ହେବ BDA ର ପ୍ରଥମ ମାର୍କେଟ କମ୍ପ୍ଲେକ୍ସ ଅଶୋକା ମାର୍କେଟ। ଆଉ ଏହି ସୂଚନା ନିଜେ ଦେଇଛନ୍ତି ଖୁଦ୍ BDA VC। ତେବେ ଖୁବ୍ ଶୀଘ୍ର ଏହାକୁ ଭାଙ୍ଗି ଏଥିରେ ପ୍ରକଳ୍ପ ଆରମ୍ଭ କରାଯିବ ବୋଲି BDA VC ପକ୍ଷରୁ କୁହାଯାଇଛି। ଏହି ସ୍ଥାନରେ ଇଣ୍ଟରନ୍ୟାସନାଲ ଲେଭେଲର ଯେଉଁ ରେଲୱେ ମଡେଲ ହବ୍ ନିର୍ମାଣ କରାଯିବ ଏବଂ ତା ସହିତ ଇଣ୍ଟରନ୍ୟାସନାଲ ବସ୍ ଷ୍ଟାଣ୍ଡ ରହିବ, ମଲ୍ଟି ଲେଭେଲ କାର୍ ପାର୍କିଂ କରାଯିବ ଏବଂ ତା ସହିତ ଏକ ଟାୱାର ନିର୍ମାଣ କରାଯିବ, ଯେଉଁ ଟାୱାରରେ କମର୍ସିଆଲ ରିଟେଲର ଏବଂ ରେସିଡେନ୍ସିଆଲ ରହିବେ। ଅନ୍ୟପଟେ ମାର୍କେଟ କମ୍ପ୍ଲେକ୍ସରେ ରହୁଥିବା ଦୋକାନୀମାନେ ଏହାକୁ ବିରୋଧ କରୁଛନ୍ତି। ସେମାନେ ଦୋକାନ ଖାଲି କରିବାକୁ ରାଜି ଅଛନ୍ତି ସତେ, କିନ୍ତୁ ତାଙ୍କୁ ଯେଉଁ ଜାଗା BDA ପକ୍ଷରୁ ଦିଆଯାଉଛି ତାହା ଯଥେଷ୍ଟ ନୁହେଁ ବୋଲି ସେମାନେ ଆବେଦନ କରିଛନ୍ତି। ଲ ୱାଇଜ୍ ଯଦି ଯିବେ ସେମାନେ, ତାହେଲେ ଆମକୁ ଔଷଧ ଦୋକାନୀକୁ ଦେବେ ଆପଣଙ୍କର 10 ସ୍କୋୟାର୍ରୁ 15 ସ୍କୋୟାର୍ ମିଟରର ସ୍ପେସ୍ ଦେବାକୁ ବାଧ୍ୟ, ଆଣ୍ଡ କୋର୍ଟ ୱିଲ୍ ଗିଭ୍ ଦ ଭର୍ଡିକ୍ଟ ଅନ୍ ଦ୍ୟାଟ୍। ତେଣୁ ସେ ଦିଅନ୍ତୁ, ତାପରେ ଯାଇକି ଆମେ ଦେଖିବା, ଆମେ ତ ମନା କରୁନୁ ଯିବୁନି ବୋଲି ସେ ଦିଅନ୍ତୁ, ତାପରେ ନ୍ୟାଚୁରାଲ ଜଷ୍ଟିସ ପାଇଁ ଆମେ ଫାଇଟ୍ କରୁଛୁ ଏଗୁଡ଼ାକ। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ କୋର୍ଟର ସମ୍ପୂର୍ଣ୍ଣ ଭାବେ ସେ ପ୍ରକାରର ରାୟ ଆସିନି, କିନ୍ତୁ ଅନ୍ୟପଟେ BDA ଏହି ବିଲ୍ଡିଂକୁ ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଇଯାଇଛି। ତେବେ ଏହି ନଭେମ୍ବର ଭିତରେ ବିଲ୍ଡିଂ ଭଙ୍ଗା ହେବା ଯିବା ସହିତ ଭୁବନେଶ୍ୱର ଡିଷ୍ଟ୍ରିକ୍ଟ ସେଣ୍ଟରର ଯେଉଁ ପ୍ରକଳ୍ପ ରହିଛି ଏବଂ ଏହି ମାଷ୍ଟର କ୍ୟାଣ୍ଟିନ୍ରୁ ଷ୍ଟେସନ୍ ପର୍ଯ୍ୟନ୍ତ ଯେଉଁ ପ୍ରକଳ୍ପ ରହିଛି ଏହାକୁ ଏହାର କାମ ଆଗେଇବ ବୋଲି BDA VC କହିଛନ୍ତି। ସେମାନେ ଲାଇସେନ୍ସି, ଦେ ଆର୍ ନଟ୍ ଦ ଓନର୍ସ ଅଫ୍ ଦ ସପ୍। ସେମାନେ କ'ଣ ତାଙ୍କର ମାଲିକାନା ହକ ନାହିଁ ସେ ଦୋକାନ ଉପରେ, ସେମାନେ BDA ଭଡ଼ାରେ ଅଛନ୍ତି, ଯେଉଁଠିକି ରେଲୱେ ଷ୍ଟେସନ୍, ବସ୍ ଷ୍ଟାଣ୍ଡ ସବୁ ଜିନିଷକୁ ଇଣ୍ଟିଗ୍ରେଟ୍ କରିକି ଗୋଟେ ବହୁତ ମଡର୍ଣ୍ଣ ପ୍ରୋଜେକ୍ଟ କରାଯିବ, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ସମସ୍ତେ ଆମ ସାଙ୍ଗରେ ସହଯୋଗ କରନ୍ତୁ। ତେବେ କହିପାରିବ ଯେ ଖୁବ୍ ଶୀଘ୍ର ରାଜଧାନୀର ପୁର୍ଣ୍ଣା ଏବଂ ପ୍ରଥମ BDA ଅଶୋକା ମାର୍କେଟ ଭଙ୍ଗା ଯିବାକୁ ଯାଉଛି ଏବଂ ଏହାକୁ ନେଇକି କିଛି ଲୋକ ଅସନ୍ତୋଷ ଥିଲେ ମଧ୍ୟ ପ୍ରକଳ୍ପକୁ ନେଇ ଏହି କାର୍ଯ୍ୟକ୍ରମ ଆଗେଇବାକୁ ଯାଉଛି। ପୋଲିସ ହାତରେ ଧରା ପଡ଼ିଛି ମୋବାଇଲ ଚୋରଙ୍କ ଭଣ୍ଡାର। ଏମିତି ଏକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଗ୍ୟାଙ୍ଗର ମୁଖ୍ୟକୁ ଗିରଫ କରିବା ସହ 42 ଦାମୀ ସ୍ମାର୍ଟଫୋନ୍ ଉଦ୍ଧାର କରିଛି। ତେବେ ଏହି ଗ୍ୟାଙ୍ଗରେ ଆହୁରି ବି ସଦସ୍ୟ ଥିବା ଜଣାପଡ଼ିଛି। ମୋବାଇଲ ଚୋରି କରିବା ପରେ ସେମାନେ ଗ୍ୟାଙ୍ଗର ମୁଖ୍ୟଙ୍କୁ ବିକ୍ରି କରନ୍ତି ଆଉ ସେ ଅନ୍ୟ ଲୋକଙ୍କୁ ବିକ୍ରି କରୁଥିବା ପୋଲିସ ଜାଣିବାକୁ ପାଇଛି। ମୋବାଇଲ ଲୁଟୁଥିବା ଏକ ଗ୍ୟାଙ୍ଗ କମିଶନ ପୋଲିସ ହାତରେ ଧରା ପଡ଼ିଛି। ଗ୍ୟାଙ୍ଗର ମୁଖ୍ୟ ଚୋରା ମୋବାଇଲ ବେପାରୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ଅଭିଯୁକ୍ତ ହେଲେ ପିପିଲିର ପ୍ରମିଶ। ତା ନିକଟରୁ 42 ଦାମୀ ସ୍ମାର୍ଟଫୋନ୍ ଜବତ କରାଯାଇଛି, ଯେଉଁଥିରେ କି ଆପଲ୍,
ସାମସଙ୍ଗ, ଭିଭୋ, ଓପୋ ଓ ଏସ୍ଟି ଭଳି ଦାମୀ ମୋବାଇଲ ଫୋନ୍ ରହିଛି। ପୋଲିସ ରମେଶକୁ ଗିରଫ କରିବା ପରେ ତା ନିକଟରୁ ଗ୍ୟାଙ୍ଗ ସଦସ୍ୟଙ୍କ ବିଷୟରେ ଅନେକ ସୁରାଗ ପାଇଛି। ଏବେ ଆସନ୍ତୁ ନଜର ପକାଇବା କେମିତି ଥିଲା ଏହି ଗ୍ୟାଙ୍ଗର ଅପରେସନ। ପୋଲିସକୁ ମିଳିଥିବା ସୂଚନା ଅନୁସାରେ ରମେଶର ଗ୍ୟାଙ୍ଗରେ ଅନେକ ସଦସ୍ୟ ରହିଛନ୍ତି, ଯେଉଁମାନେ କି ରାଜଧାନୀ ଓ ଏହାର ଆଖପାଖ ଅଞ୍ଚଳରେ ମୋବାଇଲ ଲୁଟପାଟ କରନ୍ତି। ଏକୁଟିଆ ଠିଆ ହୋଇ ଫୋନ୍ରେ କଥା ହେଉଥିବା କିମ୍ବା ବାଇକ୍ରେ ମୋବାଇଲ ଫୋନ୍ରେ ଗପି ଗପି ଯାଉଥିବା ବ୍ୟକ୍ତିଙ୍କୁ ଏମାନେ ଟାର୍ଗେଟ୍ କରନ୍ତି ଆଉ ସେମାନଙ୍କଠାରୁ ହିଁ ମୋବାଇଲ ଛଡ଼ାଇ ନିଅନ୍ତି। କେବଳ ସେମାନେ ନୁହନ୍ତି, ବିଭିନ୍ନ ହଷ୍ଟେଲ ଭିତରେ ପଶି ଏମାନେ ମୋବାଇଲ ଲୁଟପାଟ ମଧ୍ୟ କରୁଥିବାର ଅଭିଯୋଗ ରହିଛି। ଗ୍ୟାଙ୍ଗର ସଦସ୍ୟମାନେ ମୋବାଇଲ ଲୁଟିବା ପରେ 3,000-5,000 ଟଙ୍କା ଭିତରେ ଏମାନେ ରମେଶକୁ ମୋବାଇଲ ବିକି ଦିଅନ୍ତି ଆଉ ସେ ମୋବାଇଲର ଡାଟା ଫର୍ମାଟ୍ କରିବା ପରେ ତାକୁ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ବିକ୍ରି କରିଥାଏ। ପ୍ରାୟ 5,000-10,000 ଟଙ୍କାରେ ରମେଶ ଲୋକମାନଙ୍କୁ ମୋବାଇଲ ଫୋନ୍ ବିକ୍ରି କରୁଥିବା ଜଣାପଡ଼ିଛି। ଚନ୍ଦ୍ରଶେଖରପୁର ଅଞ୍ଚଳରୁ କିଛି ମୋବାଇଲ ଚୋରି ହୋଇଥିଲା ଆଉ ତାକୁ ଯେତେବେଳେ ଆମେ ଖୋଜିବା ପାଇଁ ଚେଷ୍ଟା କଲୁ, ସେଥିରୁ ଜଣେ ଚୋରା ମୋବାଇଲ ବିକ୍ରେତା ପ୍ରମେଶ ସ୍ୱାଇଁ ସେ ବର୍ତ୍ତମାନ ଗିରଫ କରାଯାଇଛି। ଆଉ ତାଙ୍କଠୁ ପ୍ରାୟ 40 ମୋବାଇଲ ସ୍ମାର୍ଟଫୋନ୍ସ, ସେ ଭିତରେ କିଛି ହାଇ ଏଣ୍ଡ ଫୋନ୍ ଅଛି, ସେଗୁଡ଼ାକ ବି ଜବତ କରାଯାଇଛି। ଗାର୍ଲଫ୍ରେଣ୍ଡକୁ ଖୁସି କରିବା ପାଇଁ ଗ୍ୟାଙ୍ଗର ସଦସ୍ୟମାନେ ଲୁଟୁଥିଲେ ମୋବାଇଲ, ହାଇଫାଇ ଲାଇଫଷ୍ଟାଇଲ ମେଣ୍ଟେନ୍ କରିବାକୁ ବି ମୋବାଇଲ ଫୋନ୍ ଲୁଟୁଥିଲେ। ତେବେ ପୋଲିସ ହାତରେ ଏଭଳି ଗ୍ୟାଙ୍ଗ ନୂଆ ନୁହେଁ, ପୂର୍ବରୁ ବି ଏଭଳି ଅନେକ ଗ୍ୟାଙ୍ଗ କମିଶନର ପୋଲିସ ହାତରେ ଧରା ପଡ଼ିଛି। ପୁଣି ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଇଲାକାରେ ଘଟିଗଲା ଆଉ ଏକ ଜଘନ୍ୟ ହତ୍ୟାକାଣ୍ଡ। ଆଉ ଏହି ଜଘନ୍ୟ ହତ୍ୟାକାଣ୍ଡ ରାଜନୈତିକକୁ ନେଇ ହତ୍ୟାକାଣ୍ଡ ଘଟିଥିବା ପୋଲିସ କହିଥିବା ବେଳେ ରୁଗୁମୁ ଅଞ୍ଚଳର ମିଥୁନୁ ସ୍ୱାଇଁଙ୍କୁ ଅଜଣା ଦୁର୍ବୃତ୍ତମାନେ ହତ୍ୟା କରି ଫେରାର ହୋଇଯାଇଛନ୍ତି। ସେପଟେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଘଟଣା ଉପରୁ ଖୁବ୍ ଶୀଘ୍ର ପର୍ଦ୍ଦାଫାସ କରିବ ବୋଲି ପ୍ରତିଶ୍ରୁତି ଦେଇଛି। ସାରା ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି ହତ୍ୟା ଘଟଣା। ତେବେ କ୍ରମାଗତ ଭାବେ ଏଭଳି ହତ୍ୟା ଘଟଣା ବୃଦ୍ଧି ପାଉଥିବା ବେଳେ ପୁଣି ଏହି ଜିଲ୍ଲାର ଶେରଗଡ଼ ଥାନା ସାରଙ୍ଗଗୁଡ଼ କେନାଲ ନିକଟରେ ଘଟିଯାଇଛି ଆଉ ଏକ ଜଘନ୍ୟ ହତ୍ୟାକାଣ୍ଡ। ଆଉ କିଛି ଅଜଣା ଦୁର୍ବୃତ୍ତ ବଡ଼ଗଡ଼ ଥାନା ଇଲାକା ରୁଗୁମୁ ଗ୍ରାମର ମିଥୁନୁ ସ୍ୱାଇଁଙ୍କୁ ଅପହରଣ ପରେ ହତ୍ୟା କରି ଫୋପାଡ଼ି ଦେଇଥିବା କଥା ଏବେ ପଦାକୁ ଆସିଛି। ସେପଟେ ଏହି ହତ୍ୟା ଘଟଣା ଉପରୁ ପରଦା ହଟାଇବା ପାଇଁ ବଡ଼ଗଡ଼ ଓ ଶେରଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯିବା ସହ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ପରିବାର ପକ୍ଷରୁ ଆକୁଳ ନିବେଦନ କରାଯାଇଥିବା ବେଳେ ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛି ପୋଲିସ ବିଭାଗ। ସେଠି ମେଘାଗୌଡ଼ ଓରଫ ତା ନାଁ ଅଛି ଗୋଟେ, ସିଏଲ ବି ତାହିଁରେ ସମ୍ପୃକ୍ତ, ସୀମାଞ୍ଚଳ ପାତ୍ର ମେନ୍ ପଇସା ପତ୍ର ଖର୍ଚ୍ଚ କରିବା ଲୋକ, ଏମାନଙ୍କୁ ଫାଶୀ ଦରକାର। ଫାଷ୍ଟରେ କାଳିଆ ଜେନାକୁ ଆପଣ 3-3 ଏଇଠି ମର୍ଡ଼ର କଲାଣି, ସେ ଏଇଠି ମକରାଗୌଡ଼ ସେ ସମ୍ବନ୍ଧୀ ସେ ମର୍ଡ଼ର କରିଛି, ଦ୍ୱିତୀୟରେ ମର୍ଡ଼ର କରିଛି ଆଜ୍ଞା ଗୋବିନ୍ଦପୁର କାଳିଆ, ତୃତୀୟରେ ତାର ନିଜ ସ୍ତ୍ରୀ, ତାପରେ ବମ୍ବେ ସୁରଟରୁ ଝିଅ ଆଣିକରି ସେ ମର୍ଡ଼ର କରି ପଇସା ଆଦାୟ କରୁଛି। ସେ ତାଙ୍କ ପୁଅକୁ ମିଥୁନକୁ ବରକଟ ଛକରୁ ଗଙ୍ଗା ସାହୁ ଆଉ ପୁନା ସାହୁ, ବଲୁ ସାହୁ ଆଉ ଅନ୍ୟମାନେ ତାକୁ ଜବରଦସ୍ତ ଅପହରଣ କରି ନେଇଯାଇଛନ୍ତି। ପୂର୍ବ ସୂତ୍ରରେ ତାକୁ ଅନ୍ଡେଡ଼୍ ବୋର୍ଡ଼ଟେ ମିଳିଛି ବୋଲି ତାକୁ ସାଙ୍ଗେ ସାଙ୍ଗେ ତାର ଯେଉଁ ବାପା ଏବଂ ତାର ଭାଇ ସମସ୍ତେ ଖବର ଦିଏ, ସେମାନଙ୍କୁ ଡାକିକିରି ଅଣାଗଲା। ସେମାନେ ତାକୁ ଚିହ୍ନଟ କଲେ ଯେ ସେ ହେଲା ମିଥୁନ ସ୍ୱାଇଁର ସବୁ ବୋଲି। ଏହି କେସ୍ରେ ବହୁ ଜଲ୍ଦି ସମସ୍ତଙ୍କୁ ଧରିବ। ତେବେ କ୍ରମାଗତ ଭାବେ ଗଞ୍ଜାମ ଜିଲ୍ଲାରେ ହତ୍ୟାକାଣ୍ଡ ବଢ଼ୁଥିବା ବେଳେ ଏହାକୁ କିଭଳି ରୋକିବାରେ ସଫଳ ହେଉଛି ଗଞ୍ଜାମ ପୋଲିସ ବିଭାଗ, ତାକୁ ହିଁ ଏବେ ସମସ୍ତଙ୍କ ଅପେକ୍ଷା। ପୁରୀ ସହରରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ଗୋଟିଏ ପଟେ ଓକିଲ ସଂଘର ଆନ୍ଦୋଳନ ଜାରି ରହିଥିବା ବେଳେ ଅନ୍ୟପଟେ ଏଡିଜି ପ୍ରାଣମିନ୍ଦୁ ଆଚାର୍ଯ୍ୟ ଗତକାଲି ଓକିଲ ସଂଘ ସହ ଆଲୋଚନା କରି ପୋଲିସ ବ୍ୟବସ୍ଥା କିଭଳି ଲୋକାଭିମୁଖୀ କରାଯିବ ସେ ନେଇ ଆଇଆଇସି ତଥା ଥାନା ଅଧିକାରୀମାନଙ୍କୁ ଉପଦେଶ ଦେଇଛନ୍ତି। ହେଲେ ଏହି ଘଟଣାର 24 ଘଣ୍ଟା ନ ପୂର୍ଣ୍ଣ ପୁଣି ଜଣେ ପର୍ଯ୍ୟଟକଙ୍କର ସମୁଦ୍ରକୂଳ ଅଞ୍ଚଳରେ ଚୋରି ହେବା ସହ ପର୍ଯ୍ୟଟକଙ୍କୁ ମଧ୍ୟ ପୋଲିସର ଦୁର୍ବ୍ୟବହାର ବୋଲି ପର୍ଯ୍ୟଟକ ଅଭିଯୋଗ କରିଛନ୍ତି। ପୁଣି ଜଣେ ପର୍ଯ୍ୟଟକଙ୍କଠାରୁ ସମୁଦ୍ରକୂଳ ଅଞ୍ଚଳର ଓଡ଼ିଆପଣ୍ଡା ଅଞ୍ଚଳରୁ ଲୁଟ୍ କରାଯାଇଛି। ଖାଲି ସେତିକି ନୁହେଁ, ଲୁଟେରାମାନେ ତାଙ୍କ ହାତରୁ ପର୍ସ ମୋବାଇଲ ଝାମ୍ପି ନେଇ ପଳାଇଥିବା ବେଳେ ଏନେଇ ଥାନାରେ ଅଭିଯୋଗ କରିବାକୁ ଗଲେ ମଧ୍ୟ ଥାନାର ଯିଏ ଅଛନ୍ତି ଆଇଓ ସେ ସମ୍ପୃକ୍ତ ପର୍ଯ୍ୟଟକଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଖାଲି ଏ ଗୋଟିଏ ଘଟଣା ନୁହେଁ, ସହରରେ ପର୍ଯ୍ୟଟକଙ୍କୁ ଆକ୍ରମଣ ଭଳି ଅନେକ ଘଟଣା ଘଟିଲେ ମଧ୍ୟ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ଦାବି କରିଛନ୍ତି ପର୍ଯ୍ୟଟକ ଏବଂ ହୋଟେଲ ମାଲିକମାନେ। ଅଧଘଣ୍ଟେ ବୁଲାବୁଲି କରିକି ଜଷ୍ଟ ଫେରୁଛୁ,
ବିଚ୍ରୁ ଟିକେ ଜଷ୍ଟ ଭିତରକୁ ଆସିଛୁ ହୋଟେଲକୁ ଆସିବା ଏଇ ପାଖାପାଖି ଆମର ଯେଉଁ ଗୋପୀନାଥ ହୋଟେଲ ଅଛି ସେଇ ଜଷ୍ଟ ପାଖରେ ସେଇ ଟର୍ଣ୍ଣିଂରେ ତିନିଟା ମାନେ ଲୋକ ଆଶାଜୀବୀଙ୍କ ଲୋକ ଆସିଛନ୍ତି ବାଇକ୍ରେ ସେମାନେ ବ୍ଲାକ୍ ଟି ସାର୍ଟ ତିନିଜଣଙ୍କ ପିନ୍ଧିଲେ ତ ସେମାନେ ହଠାତ୍ ଆସିକି ବ୍ୟାଗ୍ଟା ମୋର ସ୍ନାଚ୍ କରିକି ନେଇଗଲେ ସମୁଦ୍ରକୂଳ ଥାନା ଅଞ୍ଚଳ ଏବଂ ବଳିଆପଣା ଥାନା ଅଞ୍ଚଳରେ ଏଭଳି ପର୍ଯ୍ୟଟକଙ୍କଠାରୁ ଲୁଟ୍ ଘଟଣା ନୂଆ କଥା ନୁହେଁ କିଛି ଦିନ ଭିତରେ ଏଭଳି ଏକ ଘଟଣା ଘଟିଥିବା ବେଳେ ପର୍ଯ୍ୟଟକମାନେ ସମ୍ପୃକ୍ତ ଲୁଟେରାକୁ ଧରି ପୋଲିସ ହାତରେ ଜିମା ଦେଇଥିଲେ ଏବଂ ତାଙ୍କୁ କୋର୍ଚ୍ଚଣା କରାଇଥିଲା ପୁଣି ସେ ଘଟଣାର ଏକ ମାସ ନପୁରୁଣୁ ପୁଣି ଥରେ ଦୁର୍ବୃତ୍ତମାନେ ପର୍ଯ୍ୟଟକଙ୍କୁ ଲୁଟ୍ କରିଛନ୍ତି ତେବେ କିଭଳି ପୁରୀ ସହରରେ ପର୍ଯ୍ୟଟକଙ୍କୁ ସୁରକ୍ଷା ଦିଆଯାଇପାରିବ ସେମିତି ପ୍ରଶ୍ନ ସୃଷ୍ଟି ହୋଇଛି ଅନ୍ୟପଟେ ପୋଲିସ ପକ୍ଷରୁ ତଦନ୍ତ ଜାରି ଏବଂ ଖୁବ୍ ଶୀଘ୍ର ସମ୍ପୃକ୍ତ ଅପରାଧ ଧରାଯିବ ବୋଲି କହିଛନ୍ତି ବରିଷ୍ଠ ଥାନା ଅଧିକାରୀ କେସ୍ ରେଜିଷ୍ଟ୍ରେସନ୍ ହେଇକି ତଦନ୍ତ ଚାଲିଛି ପାଟ୍ରୋଲିଂ ଆମର ଇମିଡ଼ିଏଟ୍ଲି ସେ ଜାଗାରେ ଲଗାଯାଇଥିଲା ଏବଂ ଏ ସଂକ୍ରାନ୍ତରେ ମୁଁ ଆଉ ଟିକିଏ କହିବା ପାଇଁ ଚାହୁଁଛି ଯେ ଆମର ଗଲା ଦୁଇ ମାସ ତଳେ ଗୋଟେ ଏଇଭଳିଆ ଗୋଟେ ଇନ୍ସିଡ଼େଣ୍ଟ ହେଇଥିଲା ଯେଉଁଥିରେ କି ପିଣ୍ଟୁ ଆଉ ଚନ୍ଦନ ଦୁଇ ଜଣଙ୍କୁ ଆପ୍ରିଣ୍ଟ କରାଇକି ତାଙ୍କୁ ପଠାଇଥିଲା ଜେଲ୍କୁ ଏବଂ ତାଙ୍କର ହାତ ଥାଇପାରିବ ସନ୍ଦେହ କରାହେଉଛି ଏବଂ ତାଙ୍କୁ ଆମେ ଧରିବା ପାଇଁ ଯଥାଶୀଘ୍ର ଚେଷ୍ଟା କରୁଛୁ ତେବେ ଏହି ମାସକ ଭିତରେ ଅନେକ ପର୍ଯ୍ୟଟକଙ୍କୁ ଆକ୍ରମଣ ଘଟଣା ଘଟିଥିବା ବେଳେ ଏଥିରୁ ସ୍ପଷ୍ଟ ଅନୁମୟ କରିହେଉଛି ପୁରୀ ସହରରେ କିଭଳି ରହିଛି ଆଇନ ଶୃଙ୍ଖଳା ବ୍ୟବସ୍ଥା ଦୀର୍ଘ 5.5 ଘଣ୍ଟାର ରାସ୍ତାରୋକ ପରେ ରାସ୍ତାରୋକ ହଟିଲା ଆଲୋଚନା ସଫଳ ହେଲା ଏବଂ ଯେଉଁ ମୃତକ ପରିବାରକୁ 4,00,000 ଟଙ୍କା କମ୍ପାନ୍ସେସନ୍ ଏବଂ ଯେଉଁମାନେ ଆହତ ହୋଇଛନ୍ତି 30,000 ଟଙ୍କା ସାମାନ୍ୟ ହେତୁକୁ 10,000 ଏଭଳି ଭାବେ ସମାଧାନର ପନ୍ଥା ବାହାରିଲା ଆଉ ଏହି ଶ୍ରୀକୋଣା ଛକରେ ଏବେ ସ୍ୱାଭାବିକ ଆବାହକ ରାସ୍ତା ଆସିଛି ଲୋକମାନେ ଯାତାୟାତ କରିବାରଛନ୍ତି ଗାଡ଼ି ଯାତାୟାତ କରୁଛନ୍ତି ଏବଂ ଯେଉଁ ଦୀର୍ଘ ସମୟ ଧରି ଅଟକି ରହିଥିଲା ଗାଡ଼ି ତା'ର ଦୃଶ୍ୟ ବର୍ତ୍ତମାନ ଗାଡ଼ିର ଆପଣ ଭିଜୁଆଲ୍ ଦେଖିବେ ସିଧାସଳଖ ଯେ ଲୋକମାନେ କିଭଳି ଭାବେ ଯାତାୟାତ କରିପାରୁଛନ୍ତି ଏବଂ ଡିଫେନ୍ସର ଗାଡ଼ି ମଧ୍ୟ ଅଟକି ରହିଥିଲା ଏବଂ ଡିଫେନ୍ସର ଲୋକମାନେ ଅଟକିଥିଲେ କର୍ମଚାରୀମାନେ ବହୁତ ଅନେକ ଲୋକ ଥିଲେ ଛୋଟ ପିଲା ଯାଇଥିଲେ ଏବଂ ବିଶେଷ ଭାବେ ସାଧାରଣ ଲୋକ ହନ୍ତସନ୍ତ ହୋଇଥିଲେ ଦୀର୍ଘ 5.5 ଘଣ୍ଟା ଧରିକି ରାସ୍ତା ରଖ ହୋଇଥିଲା ଏବଂ ଯାହାକୁ ନେଇ ହନ୍ତସନ୍ତ ହୋଇଥିଲେ ସାଧାରଣ ଲୋକ ଏବଂ ଯେଉଁଭଳି ଭାବେ ଚାନ୍ଦିପୁର କ୍ଷେପଣାସ୍ତ୍ର ପରିସରରେ ଦୁର୍ଘଟଣା ଘଟିଥିଲା ତାକୁ ନେଇକି ଅସନ୍ତୋଷ ବ୍ୟକ୍ତ କରିଥିଲେ ସ୍ଥାନୀୟ ବାସିନ୍ଦା ଆଉ ଏ ଆକ୍ସିଡେଣ୍ଟଟା କିଛି ଅସାବଧାନତା ଯୋଗୁଁ ହେଇନାହିଁ ସାବଧାନତା ସହିତ ସେମାନେ ଖୋଳୁଥିଲେ ଯେଉଁଟାକି ମାଟି ଭିତରେ କେବୁଲ୍ସ ଥିଲା ସେଇ କଥାକୁ କହିବ କିଏ ଡିଫେନ୍ସର ଇଞ୍ଜିନିୟର କହିବ ସୋକଲ୍ଡ କଣ୍ଟ୍ରାକ୍ଟର କହିବ ଆଜି ଯେଉଁ ଦୁଇଟା ପରିବାର ତାଙ୍କର ମୃତ୍ୟୁବରଣ ହେଇଛି ତାଙ୍କ ପରିବାରକୁ 4,00,000 ଟଙ୍କା ଲେଖା କଣ୍ଟ୍ରାକ୍ଟର ଦେଇଛନ୍ତି ଆଉ ଯିଏ ବେଶୀ ସିରିୟସ୍ ଅଛନ୍ତି କଟକ ରେଫର ହେଇଛି ତାକୁ 30,000 ଆଉ 2 ଜଣ ଯେଉଁ ବାଲେଶ୍ୱର ପର୍ଯ୍ୟନ୍ତ ତାଙ୍କୁ 10,000 ଟଙ୍କା ଦିଆଯାଇଛି ସମସ୍ତ ପଇସା ଏଇ କଣ୍ଟ୍ରାକ୍ଟର ଦେଇଛନ୍ତି ଆପଣଙ୍କର ଡିଫେନ୍ସର ଯେଉଁ ଆଇଟିଆର୍ର ଡାଇରେକ୍ଟର ଅଛନ୍ତି ସେ କଥା ଦେଲେ ଯେଉଁ 2 ଜଣ ମୃତ୍ୟୁବରଣ କରିଛନ୍ତି ତାଙ୍କ ପରିବାରକୁ ଯିଏ କଣ୍ଟ୍ରାକ୍ଟର ଥିବେ ତାଙ୍କୁ କହିକି ସବୁଦିନ କେମିତି କାମ ପାଇବେ ସେଟା ମଧ୍ୟ ନିଷ୍ପତ୍ତି ହେଇଛି ଯେଉଁମାନେ ସଦର ବ୍ଲକର ଚେୟାରମ୍ୟାନ୍ ଆମର ଲୋକାଲ୍ ବିଧାୟକ ଏବଂ ଅନ୍ୟାନ୍ୟ ଭଦ୍ର ଲୋକମାନେ ଉପସ୍ଥିତ ରହିକି କଥାବାର୍ତ୍ତାରେ ଆମକୁ ସହଯୋଗ କରିଛନ୍ତି ଏବଂ ଉଭୟଙ୍କୁ ସାମ୍ନାସାମ୍ନା କରିକି ଆମେ ଏ ଦିଗରେ ଗୋଟେ ଉପନୀତ ହେଲୁ ଗୋଟେ ଡିସିସନ୍ରେ ଯାହାଫଳରେ ଏଇଟା ଗୋଟେ ଏମିକେବୁଲ୍ ସେଟଲ୍ ହେଲା ପରିବାର ଲୋକ ଏବଂ ପୋଲିସର ଯେଉଁ SDP ଆସିଥିଲେ ତାଙ୍କ ନେତୃତ୍ୱ ଆସିଥିଲେ ସ୍ଥାନୀୟ ରେମୁଣା ବିଧାୟକ ଆସିଥିଲେ କଂଗ୍ରେସର ପ୍ରତିନିଧି ବିଭିନ୍ନ ଦଳର ରାଜନୀତିକ ଲୋକ ଆସିଥିଲେ ବିଭିନ୍ନ ସଂଗଠନ ଲୋକ ସାମିଲ ହୋଇଥିଲେ ଏବଂ ଆଲୋଚନା ସଫଳ ହେଲା ଏବଂ ନିଷ୍କର୍ଷ ବାହାରିଲା ଏବଂ ଶାନ୍ତିପୂର୍ଣ୍ଣ ଭାବେ ଏବେ ରାସ୍ତାରୋକ ଉଠିଛି ଆଉ ଦୀର୍ଘ ସମୟର ଆଲୋଚନା ସଫଳ ପରେ ଲୋକମାନେ ଯାତାୟାତର ସୁବିଧା ପାଇଛନ୍ତି ବିଜେପୁର ନିର୍ବାଚନ ମଣ୍ଡଳୀର ଗାଇସିଲେଠାରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅଭିଯାନ ଉଦ୍ଯାପିତ ହୋଇଛି ଆଜି ଜବାବ ଦେଇଛି BJD ବିଜୁ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଏବଂ ନିର୍ବାଚନ ବିଗୁଲ ବୁଝାଇଛି BJD ବିକାଶର ବାର୍ତ୍ତା ଦେଇ ଲୋକଙ୍କୁ ଆହ୍ୱାନ କରାଇଛି ଏବଂ ବିପୁଳ ମାତ୍ରାରେ ରୀତା ସାହୁଙ୍କୁ ଭୋଟ ଦେଇ ବିଜୟ କରିବାକୁ ଆହ୍ୱାନ କରିଛି ବିଧିବଦ୍ଧ ଭାବେ ନିର୍ବାଚନ ବିଜ୍ଞପ୍ତି ପାଇନାହିଁ କିନ୍ତୁ ଆରମ୍ଭ ହୋଇଯାଇଛି ନିର୍ବାଚନୀ ପ୍ରଚାର ଏବଂ BJD ଏହି ନିର୍ବାଚନ ପ୍ରଚାରରେ ଆଗୁଆ ରହିଛି ବୋଲି କହିଛନ୍ତି ବରିଷ୍ଠ ଦଳର ନେତାମାନେ ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜୁ ଜନତା ଦଳକୁ ଲୋକେ ସମର୍ଥନ କରୁଛନ୍ତି ବିଜେପୁର ଯେଉଁ ଉପନିର୍ବାଚନ ହେବ ମଧ୍ୟ ସେ ଉପନିର୍ବାଚନରେ ସମଗ୍ର ବିଜେପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ସପକ୍ଷରେ ପ୍ରବଳ ଜନମତ ସୃଷ୍ଟି ହୋଇଛି କର୍ମୀଠାରୁ ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ପ୍ରବଳ ଉତ୍ସାହ ସୃଷ୍ଟି ହୋଇଛି ଆଜି ମଧ୍ୟ ଆମର ପଦଯାତ୍ରାରେ ତାର ପ୍ରତିଫଳନ ଆପଣ ଦେଖିପାରିଥିବେ ଏଇଟା ଆମର ଚିରାଚରିତ ପଦଯାତ୍ରା ଆମେ ପ୍ରତିବର୍ଷ ଜନସମ୍ପର୍କ ଅଭିଯାନ କରୁ ଗତ ବର୍ଷ ମଧ୍ୟ 2ରୁ 2 ହୋଇଥିଲା ଗୋଟେ ମାସ ଚଳିତ ବର୍ଷ ମଧ୍ୟ 2ରୁ 2 ହୋଇଛି ଆଗାମୀ ଦିନ ମଧ୍ୟ 2ରୁ 2 ହେବ
ହଁ, ନିଶ୍ଚିତ ଭାବରେ ଏଇ ଯେନ୍ କାର୍ଯ୍ୟକ୍ରମ ନିଆ ହେଇଥିଲା ଅଞ୍ଚଳବାସୀଙ୍କର ଉପରେ ଭିତରେ ଗୋଟେ ବିପୁଲ ଉତ୍ସାହ ସୃଷ୍ଟି ହେଇଛେ ଆର୍ ସ୍ୱତଃସ୍ଫୂର୍ତ୍ତ ଭାବେ ବିପୁଲ ଜନସମାଗମ ହେଇଛି। ବରଗଡ଼ ଜିଲ୍ଲାରେ ମରୁଡ଼ି ଏବଂ ଚକଡ଼ା ପୋକ ଭୟାବହ ହେଇଛି, ଚାଷୀ ଆତ୍ମହତ୍ୟା ଦୁଃଖଦାୟକ ଘଟଣା। ତେବେ ଚାଷୀଙ୍କ ପାଇଁ ସରକାର ସାଥିରେ ରହିଛନ୍ତି, ଖୁବ୍ ଶୀଘ୍ର ରାଜ୍ୟ ସରକାର ଆସନ୍ତା 24 ଘଣ୍ଟା ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ୟାକେଜ ଘୋଷଣା କରିବେ ଯାହା ଚାଷୀଙ୍କୁ ସୁହାଇବ ବୋଲି ସିଧାସଳଖ ଭାବେ କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ କୁମାର ପଣ୍ଡା ଦିନିକିଆ ରାଉରକେଲା ଗସ୍ତରେ ଆସି ଆଜି ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଗସ୍ତ କରିଥିଲେ। ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ କୁମାର ପଣ୍ଡା ଆଜି ରାଉରକେଲା ସହରର ପ୍ରସିଦ୍ଧ ବେଦବ୍ୟାସ ମନ୍ଦିର ଗସ୍ତ କରିଥିଲେ। ବେଦବ୍ୟାସ ମନ୍ଦିରରେ ବାବା ବାଲୁଙ୍କେଶ୍ୱର ଓ ଚନ୍ଦ୍ରଶେଖର ମହାଦେବଙ୍କ ଦର୍ଶନ କରିବା ସହ ମନ୍ତ୍ରୀ ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ବେଦବ୍ୟାସ ମନ୍ଦିରରେ ଚାଲିଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ମନ୍ତ୍ରୀ ତଦାରଖ କରିଥିଲେ। ରାଜଗାଙ୍ଗପୁର ସହର ନିକଟରେ ଥିବା ଘୋଗଡ଼ ମନ୍ଦିର ଗସ୍ତ କରିଥିଲେ। ଏହାପରେ ମନ୍ତ୍ରୀ ପିତାମଲ ଡ୍ୟାମ୍ ଯାଇ ପିତାମଲ ଡ୍ୟାମ୍ର ପରିଦର୍ଶନ କରିଥିଲେ। ଏହାସହ ସୁନ୍ଦରଗଡ଼ ଜିଲ୍ଲାର ଆମକୋ ସିମକୋ ଶହୀଦ ସ୍ଥଳକୁ ମନ୍ତ୍ରୀ ଯାଇ ଶହୀଦ ସ୍ଥଳରେ ଚାଲିଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ତଦାରଖ କରିଥିଲେ। ରାଜ୍ୟ ସରକାରଙ୍କ 90 ଲକ୍ଷ ଟଙ୍କା ଆର୍ଥିକ ଅନୁଦାନରେ ଆମକୋ ସିମକୋ ଶହୀଦ ସ୍ଥଳରେ ଉନ୍ନତିମୂଳକ କାର୍ଯ୍ୟ ଚାଲିଥିବାରୁ ଏହାର କାର୍ଯ୍ୟକୁ ମନ୍ତ୍ରୀ ତଦାରଖ କରିଥିଲେ। ଯେଉଁ ପର୍ଯ୍ୟଟନସ୍ଥଳୀ ଆଗରୁ ଅନେକ ପଇସା ବି ଆସିଛି, ତଥାପି ଆହୁରି ଆବଶ୍ୟକତା ରହିଛି। ତେଣୁ ବେଦବ୍ୟାସ ପୀଠ, ଇଏ ବି ଗୋଟେ ପ୍ରସିଦ୍ଧ ଜାଗା, ଏଠାର ଭୋଗରା ମହାଦେବଙ୍କ ମଧ୍ୟ ସେଇଠି ମଧ୍ୟ, ତେଣୁ ପିତାମହଲ ବି ଆଗରୁ କିଛି ଟୁରିଜିମର ପଇସା ଆସିଥିଲା। ଆମକୋ ସିମକୋରେ ଆପଣ ଜାଣିଦେଲେ ଆଗରୁ 50 ଲକ୍ଷ ଦିଆହେଇଥିଲା, ଏବେ 40 ଲକ୍ଷ ଦେଇଛି ମୁଁ, ତେଣୁ ହେଇକି ତାକୁ ଶହୀଦ ସ୍ମୃତି ପୀଠ ରୂପେ ଦେବ। ଏହା ସହ ରାଉରକେଲା ସହର ସମେତ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ଉନ୍ନତି ପାଇଁ ସରକାର ପଦକ୍ଷେପ ଗ୍ରହଣ କରୁଥିବା ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଆଜି ସୂଚନା ଦେଇଛନ୍ତି। ଅନ୍ତତଃ ଯେଉଁ 4-5 ଜାଗା ଆଜି ସେତକ ଉନ୍ନତି ହଉ, ତାପରେ ଗୋଗର ମହାଦେବଙ୍କ ପାଖରେ କରିବାର ଅଛି। ଯେଉଁ ରୋଡ଼ଟା ପଞ୍ଚାୟତ ସମିତି ରୋଡ଼ଟା ଅଛି ସେଇଟା ଖରାପ, ଭଲ ନାହିଁ। ତାପରେ ମଝିରେ ଗୋଟେ ଯାତ୍ରୀମାନେ ଯେଉଁ ଆସୁଛନ୍ତି ବସାଉଟା କରିବା ପାଇଁ ଗୋଟେ ଜାଗା ନାହିଁ। ଏଠି ତ ହେଲେ ଇଣ୍ଟରପ୍ରିଟେସନ୍ ସେଣ୍ଟର୍ଟି ଅଛି, ସେଠି ତା ବି ନାହିଁ, ସେଠି ନାହିଁ। ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ କୁମାର ପଣ୍ଡା ଆଜି ସନ୍ଧ୍ୟାରେ ଭଞ୍ଜଭବନଠାରେ ଅନୁଷ୍ଠିତ ହୋଇଥିବା ବେଦବ୍ୟାସ ସଙ୍ଗୀତ ନୃତ୍ୟ ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିଲେ। ଆଜି ହେଉଛି ପବିତ୍ର ବଡ଼ ଓଷା ଏବଂ ବିଶ୍ୱାସ ରହିଛି ଯେ ବଡ଼ ଓଷା ଦିନ ବାବା ଧବଳେଶ୍ୱରଙ୍କୁ ଦର୍ଶନ କଲେ ଅନେକ ପୁଣ୍ୟଫଳ ମିଳିଥାଏ ଏବଂ ସେ ବିଶ୍ୱାସ ଆସ୍ଥାକୁ ପାଥେୟ କରି ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଆଜି ବାବା ଧବଳେଶ୍ୱରଙ୍କ ଦର୍ଶନ କରିଛନ୍ତି। ବାବା ଧବଳେଶ୍ୱରଙ୍କର ଆଜି ବଡ଼ ସିଂହାର ବେଶ ମଧ୍ୟ କରାଯାଇଛି। ଯଦି ଆମେ ବାବାଙ୍କର ଆଜି ପୂଜା ରୀତିନୀତି କଥା କହିବା, ଯାହା ପୂଜକ ଅଜୟ ପତ୍ରୀ ସୂଚନା ଦେଇଛନ୍ତି, ଆଜି ଅର୍ଥାତ୍ ଭୋର ସମୟରେ ପାଖାପାଖି 2:30-3 ମଧ୍ୟରେ ବାବାଙ୍କର ମଙ୍ଗଳାଳତି କରାଗଲା, ତାପରେ ବେଶ କରାଗଲା ଏବଂ ଯେଉଁ ବେଶଟି କରାଯାଇଛି ତାହା ବଡ଼ ସିଂହାର ବେଶ ରହିଛି। ଅତି ଚମତ୍କାର ଭାବେ ବାବାଙ୍କୁ ବିଭିନ୍ନ ପ୍ରକାର ସୁଗନ୍ଧିତ ପୁଷ୍ପରେ ସଜ୍ଜିତ କରାଯାଇଛି ଏବଂ ଅତି ଆକର୍ଷଣ ରହିଛି ବାବାଙ୍କର ସେ ବଡ଼ ସିଂହାର ବେଶ। ଆଜି ଆଉ ଗୋଟେ ସ୍ୱତନ୍ତ୍ରତା ମଧ୍ୟ ରହିଛି ବାବା ଧବଳେଶ୍ୱରଙ୍କର ଏବଂ ତାହା ହେଉଛି ଗଜଭୋଗ ଲାଗି କରାଯିବାର। ଗଜଭୋଗ ବାବାଙ୍କ ପୀଠରେ ଆଜି ଲାଗି କରାଯାଇଥାଏ ଏବଂ ମଧ୍ୟରାତ୍ରରେ ଏହି ଭୋଗଟି ପ୍ରସ୍ତୁତ କରାଯାଇ ବାବାଙ୍କ ପୀଠରେ ଲାଗି କରାଯିବ ଏବଂ ଏହି ଭୋଗ ଟିକେ ପାଇବା ପାଇଁ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଆଜି ରାତି ତମାମ ଏଇଠି ଧବଳେଶ୍ୱର ଘାଟରେ ବା ଧବଳେଶ୍ୱର ପୀଠରେ ଅପେକ୍ଷା କରି ରହିବେ। ବହୁତ ଭଲ ଲାଗିଲା, ଆଉ ସବୁ ବର୍ଷ ଆମେ ବାବାଙ୍କୁ ଦର୍ଶନ କରିବାକୁ ଆସୁ, ଯାହା ବିଶ୍ୱାସରେ ଆମେ ଡାକୁ ବାବାଙ୍କୁ, ଆମ ମନସ୍କାମନା ପୂର୍ଣ୍ଣ କରିଛନ୍ତି, ଆଉ ସବୁବେଳେ ସମସ୍ତଙ୍କର ମଙ୍ଗଳ କରନ୍ତୁ ବାବାଙ୍କର। ବାବାଙ୍କୁ ମାନେ ବାବାଙ୍କର ବହୁତ ମାନେ ବହୁତ ତାଙ୍କର କରୁଣା ଅଛି ମୋ ଉପରେ, ଆଉ ମୋ ମନସ୍କାମନା ପୂରଣ କରିବେ ବାବା। ସେପଟେ ପୋଲିସ କଥା ଆଜି କହିବା, ଯାହା କଟକ ଗ୍ରାମାଞ୍ଚଳ ଏସ୍ପି ମାଧବ ଚନ୍ଦ୍ର ସାହୁଙ୍କ ସହ ଆମେ କଥା ହେଉଥିଲୁ, ସେ ସୂଚନା ଦେଇଛନ୍ତି 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏହା ସହିତ ସାଧା ପୋଷାକ ଧରି ପୋଲିସକୁ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ଚାଉଳ, ମୁଗ, ଗୁଡ଼, ନଡ଼ିଆରେ ପ୍ରଭୁଙ୍କର ଭୋଗ ପ୍ରସ୍ତୁତ ହୋଇଥାଏ, ଯେଉଁଟାକି ସ୍ୱତନ୍ତ୍ର ଆମର ଅଲଗା ମନ୍ଦିର ଅପେକ୍ଷା। ଧବଳେଶ୍ୱରଙ୍କ ରୀତିନୀତି ସ୍ୱତନ୍ତ୍ର ଅଲଗା ଏବଂ ଗଜଭୋଗ ନୀତି ନିହାତି ଅଲଗା। ଆଜି ଭିଡ଼କୁ ଯେହେତୁ ଆଜି ରାତିରେ ଗଜଭୋଗ ଏବଂ ବହୁତ ଶ୍ରଦ୍ଧାଳୁ ରହିବେ କୋଠା ଭିତରେ ରହିବେ, ତା ପାଇଁ ମଧ୍ୟ ଆମେ ବନ୍ଦୋବସ୍ତ କରିଛୁ, ପେଟ୍ରୋଲିଂ ବନ୍ଦୋବସ୍ତ କରିଛୁ। ଦୁଇଟି ପଟ, ଗୋଟେ ମଞ୍ଚେଶ୍ୱର ପଟ ଅର୍ଥାତ୍ ଝୁଲାପୋଲ ସାଇଡ୍ ଏବଂ ଅନ୍ୟପଟେ କଟକ ଧବଳେଶ୍ୱର ଘାଟ, ଉଭୟ ପଟ ଦେଇ ବା ଘାଟ ଦେଇ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି। ତେବେ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ମଧ୍ୟ 24 ଘଣ୍ଟିଆ ସତର୍କତା ଅବଲମ୍ବନ କରିବା ପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଶାନ୍ତି ଶୃଙ୍ଖଳାର ସହ ଏବଂ ଆନନ୍ଦ ଉଲ୍ଲାସର ପରିବେଶ ମଧ୍ୟରେ ବାବାଙ୍କୁ ଆଜି ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଦର୍ଶନ କରିଛନ୍ତି।